କାକାଇ ଯିଏ ଶାଗୁଣା, ନଟେ ଏ କାଉ। ଫଡ଼ଫଡ଼ ହଉଥିବା ଘରଚଟିଆ ମାନଙ୍କୁ ମଦ ପିଇକି ଶୋଧ। ଯାହା ହବ ମୁଁ ବୁଝିବି। ବେ, କୁଆଡେ ଯାଉଛୁ? କଥା କଣ କି କାକା, କାଲି ରାତିରୁ ପେଟଟା ଘୁଡୁ ଘୁଡୁ ହଉଛି। ମୁଁ ଭାବିଲି ଟିକେ ଝାଡା ଆସିଲେ ଭଲ ହେଇଯିବ। ତମ ମାନଙ୍କୁ ହଜାର ଥର କହିଛି, ଝାଡା ଗଲେ ପାଣି ନେଇକି ଯିବ। ଶଳା ବିୟର ନେଇକି ଯାଉଛ। ହାରାମ ଜାଦା, ବିୟର ଅଣା ହେଇଛି ପିଇକି ଶୋଧିବା ପାଇଁ, ହଗିକି ଗାଣ୍ଡି ଧୋଇବା ପାଇଁ ନୁହେଁ। ମନେ ରଖ କାକା, ମଦକୁ ମୁଣ୍ଡିଆ ମାରେ, କାରଣ କାହାକୁ ଶୋଧିବା ପାଇଁ ମଦ ଆମକୁ ସାହାଯ୍ୟ କରେ। କାକାର ଲୋକମାନେ ମତେ ଆଜି ଏକୁଟିଆ ଦେଖି ପୁଣି ଦୋ ଅଖିରିଆ ଶୋଧିଲେ। ରାକା, ତୁ ଗୋଟେ କାମ କର, ଆମ ଲୋକଙ୍କୁ କହିଦେ ଶୋଧା ଶୋଧି ପ୍ରାକ୍ଟିସ କରିଥାନ୍ତୁ। ଠିକ ଅଛି ଭାଇ। ଭାଇ ଭାଇ, କାକା ଆଜି ଏକୁଟିଆ ବାହାରକୁ ଯାଉଛି। ଭାଇ, ଆମ ଲୋକମାନେ ଯେତେ ସୋଦା ଶିଖିଲେଣି, କାକା କାନରୁ ବ୍ଲଡ ବାହାର କରିଦେବେ। ମୁଁ ବି ଯିବି। କାକା ପାଲଟା ଆକ୍ରମଣ କରିପାରେ, ହୁସିଆର ଥିବ। କାକା ଶୋଧି ଶୋଧି ବୁଢା ହେଲାଣି, ଗାଁ ମାଇକିନା ବି ତାକୁ ଡରିକି ଅଛନ୍ତି। ଯାଅ। ମତେ ଶୋଧିବା ଆଗରୁ ଗୋଟେ କଥା ମନେ ରଖ, ହାତୀ କି ଶୋଧନ୍ତି କୁକୁର, ହେଲେ ହାତୀ ଶୋଧିବାର ମାଷ୍ଟର ଶୋଧ। ଆମ ଟୋକା ମାନେ କାକାକୁ ଶୋଧାରେ ପାରିବେନି, ମୁଁ ଭଲ ଭାବରେ ଜାଣିଛି। କହ, କଣ ହେଲା? କାକାକୁ ଶୋଧିଲ? କାକା କାନରେ ବ୍ଲୁଟୁଥ ଲଗେଇଥିଲା ଭାଇ। ଆବେ ଶୋଧଣା ଏମିତି ଅଛି, ଶୋଧିଲେ ଡିଜେ ବି ଶୁଭିବନି, ବୁଝିଲୁ? ଆମ ଲୋକମାନଙ୍କୁ କହ ଏଥର କାମୁଡ଼ା ପ୍ରାକ୍ଟିସ କରନ୍ତୁ। ରାକାର ଲୋକମାନେ ଶୋଧିବା ଛାଡ଼ି ଏବେ କାମୁଡ଼ିବା ଷ୍ଟାର୍ଟ କଲେଣି। ଓକେ ଓକେ, ରହୁଛି। ହଁ, ତୁ ଏଇ ଟଙ୍କା ନେ, ବଡ଼ ବଡ଼ ଦାନ୍ତ ଥିବା 10ଟା ଲୋକ ଠିକ କର, କାମୁଡ଼ିକି ଛିଡ଼େଇଲା ଭଳିଆ। କାକା ଆଜିଠୁ ମଦ ପିଇବନି, କ୍ଷୀର ପିଇବ। ଯାଅ, ତମେ ମାନେ ବି କ୍ଷୀର ପିଅ, ଦାନ୍ତ ଷ୍ଟ୍ରଙ୍ଗ ହବ। ହାରାମ ଜାଦା, ଏତେ କହିଲା ପରେ ବି ମଦ ପିଇଲୁ। ମୁଁ କହିଥିଲି ନା ଆଉ ମଦ ପିଇବାର ନାହିଁ କି କାହାକୁ ଶୋଧିବାର ନାହିଁ। କହ, କଣ ପାଇଁ ପିଇଲୁ, କଣ ପାଇଁ ଶୋଧିଲୁ? ଆକୁ ଟିକେ ବୁଝ। କାକା କି କାକାର ଲୋକମାନେ ଆଉ ଶୋଧାଶୋଧି କରିବେନି, କେବଳ କାମୁଡ଼ିକି ପ୍ରତିଶୋଧ ନେବେ। ତୁ ଏ କଥା ଯାଇ ରାକାକୁ କହିଦେଇ। ହଇରେ ରାଇଜଳା, ମୁଁ ତତେ କହିଥିଲି ନା ଆଉ ମଦ ପିଇବୁନି ବୋଲି। କଣ ଶୋଧିବାକୁ ଆସିଲୁ? ମୁଁ ଆଉ ଶୋଧିବିନି ବୁଢା, କାମୁଡ଼ିବି। ମୁଁ ଏମିତି ସେମିତି ଜାଗାକୁ କାମୁଡ଼ିବିନି, ଚଡ଼ି ଖୋଲିକି କାମୁଡ଼ିବି। କାକା, ଆମେ ଦିଟା ଲୋକକୁ ଆଣିଛୁ, ସେମାନେ 100 ଜଣକୁ କାମୁଡ଼ିକି ଝୁଣି ପାରିବେ। ତମେ ଘଇତା ମାଇପେ ଆଜିଠୁ କାକାର ଲୋକ। କାମୁଡ଼ିବ କେବଳ ରାକାର ଲୋକକୁ। ଏମିତି କାମୁଡ଼ିବ ଯେମିତି ଶଳାଙ୍କ ପଇଡ଼ ପୋଟଳ ଅଲଗା ହେଇଯିବ। ଦାନ୍ତ କାଠି ଘଷି ଦାନ୍ତ ଷ୍ଟ୍ରଙ୍ଗ କର।